ମୋ ନାଁ ହେଉଛି ନାରାୟଣ ପଣ୍ଡା, ଆଖଣ୍ଡଳକ ନନା। ଜଳଧାର ପ୍ରୀତି ଶିବ, ଶିବ ହେଲେ ଜଳଧାର ସନ୍ତୁଷ୍ଟ। 2 ବର୍ଷ ହେଲା କରୋନା କଟକଣା ପାଇଁ କେହି ଆସୁନଥିଲେ। ଏ ଜାଗା ସବୁ ଶୂନ୍ୟ ପଡ଼ିଥିଲା, ଏ ଠାକୁର ଶୂନ୍ୟ ପଡ଼ିଥିଲେ। ଆଜି 2 ବର୍ଷ ପରେ ଏ ଯେଉଁ କରୋନା ଖୋଲିଛି, ସେଥିପାଇଁ ଭକ୍ତମାନେ ବହୁତ ଲମ୍ବା ଧାଡ଼ିରେ ଆସିଛନ୍ତି, ବହୁତ ଦୂର ଦୂର ବାଟରୁ ଆସିଛନ୍ତି। କାରଣ ଟିକେ ମୁଣ୍ଡରେ ପାଣି ଢାଳିଲେ ତାଙ୍କର ଯେଉଁ ମନର କାମନା ଥାଏ, ସେ କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଏ ଝିପିଝିପି ବର୍ଷା, ଝଡ଼ି, ଖାଲି ଗୋଡ଼, ଓଦା ଦେହ ଧରି ପାଣି ଟିକେ ଆଣିକି ଶିବଙ୍କ ମୁଣ୍ଡରେ ପାଣି ଢାଳିଲେ ତାଙ୍କ ପରିବାର ମଙ୍ଗଳ ହୁଏ, ସର୍ବ ଦୁଃଖ ମୋଚନ ହୁଏ, ସହ ପରିବାର ଶାନ୍ତି ରହନ୍ତି, ଯେଉଁ ଅପୁତ୍ରିକମାନେ ପୁତ୍ର ପାଆନ୍ତି। ଏଥିପାଇଁ ବାବାମାଣିକ ଆସିକି ଏ ବର୍ଷା ଝଡ଼ିର ପାଣି ଢାଳୁଛନ୍ତି। ଲମ୍ବା ଲାଇନ୍ ଲାଗିଛି। ପୁଲିସ ଭାଇ ସୁଚାରୁ ରୂପେ ଅଛନ୍ତି, ପରିଚାଳନା ଠିକ୍ ଅଛି। ଧୀରେ ଧୀରେ ମାନେ ପାଣି ଦେଇକି ଯାଉଛନ୍ତି। ବାବାମାଣିକ ସମସ୍ତେ ଯେଉଁ ଆସୁଛନ୍ତି ଭକ୍ତମାନେ, ତାଙ୍କର ମଙ୍ଗଳ କରନ୍ତୁ ଆଖଣ୍ଡଳମଣି। ଆମେ ଏ କଥା ଠାକୁରଙ୍କ କତିରେ ସବୁବେଳେ ପ୍ରାର୍ଥନା କରୁ। ସକାଳୁ ଭୋର 4ଟାରୁ ଆଜି ପହଡ଼ ଖୋଲିଲା। ପହଡ଼ ଖୋଲିଲା ପରେ କିନି ପହଡ଼ ବେଶ ଭାଙ୍ଗିଲେ। ଭାଙ୍ଗିଲା ପରେ ପ୍ରଥମ ଘର୍ଷଣ ପାଳିଆର ଗଲା, ଦ୍ୱିତୀୟ ଘର୍ଷଣ ଗଲା, ତୃତୀୟ ବେଳକୁ ମହାପ୍ରଭୁଙ୍କର 9ଟା ବେଳେ ନୀତି ହେବ ପହଡ଼ିକାଟା। ତାପରେ 12ଟାରୁ 2ଟା ଭିତରେ ନୀତି ହେବ। ତାପରେ ଠାକୁର ବିଶ୍ରାମ ନେବେ। ତାପରେ ବଡ଼ସିଂହାର ବେଶ ହେବ। ବଡ଼ସିଂହାର ବେଶ ପରେ ଷୋଡ଼ଶ ଅବତାର ପୂଜା ହେବ। 7ଟାରୁ 9ଟା, 8ଟା ଭିତରେ ବଡ଼ସିଂହାର ଷୋଡ଼ଶ ଅବତାର ପୂଜା ହେବ। ରାତି 10:30 ଏ ମେଳା ବସିବ, ଯେଉଁ ମେଳା କି ଘରେ ଘରେ କରନ୍ତି, ଆଖଣ୍ଡଳମଣିଙ୍କ ମେଳା। ସେଥିପାଇଁ ଯିଏ ଯାଛନ୍ତି ଘରେ ଘରେ କରନ୍ତି। ଆଜି ସୋମବାର ମଣିଙ୍କ ମେଳା ହେବ। ମେଳା ସରିଲା ପରେ ଠାକୁର ଦହି ପଖାଳ ଖାଇ ଶୋଇବେ। ଆଜିର ନୀତି ଶେଷ। ଆଜ୍ଞା, ପୁରା ଲାଇନ୍ରେ ଆସୁଛନ୍ତି, ସବୁ ଗୋଟିଏ ଲାଇନ୍ରେ ଆସୁଛନ୍ତି। ଲେଡ଼ିଜ୍ ଜେଣ୍ଟସ୍ କିଛି ନାହିଁ, ସମସ୍ତେ ଭାଇ, ସମସ୍ତେ ଭଉଣୀ, ସମସ୍ତେ ମା, ସମସ୍ତେ ଝିଅ, ଏଇ ମନୋଧାରା ଧରିକି ସମସ୍ତେ ଗୋଟିଏ ଲାଇନ୍ରେ ଚାଲିଛନ୍ତି। କାରଣ ଇଏ ପାଣି ଦେଲେ ଶିବ ମନ୍ଦିର ତାଙ୍କ ପରିବାର, ତାଙ୍କ ରୋଗ ବ୍ୟାଧି, ତାଙ୍କ ସହ ଦୁଃଖ ଏମିତି ମେଣ୍ଟିବ। ସେଥିପାଇଁ ଇଏ ବର୍ଷା ଝଡ଼ି ଖାଲି ଗୋଡ଼ ଧରିକି ସେମାନେ ଆସିଛନ୍ତି। ଆପଣ ଦେଖନ୍ତୁ କେତେ ଲାଇନ୍ର, ଲମ୍ବା ଲାଇନ୍ର ଲୋକ ଅଛନ୍ତି।